ଭଗବାନଙ୍କର ଭକ୍ତ ହେଇଗଲେ, ଭକ୍ତି ଯଦି ଯାହା ପାଖକୁ ପାଇ ମିଳିଗଲା, ଭଗବାନ ତାଙ୍କର କୃତଦାସ ହେଇଯାଆନ୍ତି। ଦାସ ମାନେ ଆପଣ ମାସେକ ଦରମା କରିବେ, ମାସେ କାମ କରିବେ, ଦରମା ନେଇଯିବେ, ପଳେଇବେ। କୃତଦାସ ମାନେ ସେ କିଣି ହେଇଗଲେ, ସେ ବିକ୍ରି ହେଇଗଲେ। ଆପଣ ଜୀବନ ଥିବା ଯାଏଁ ସେ ଆପଣଙ୍କର ଦାସତ୍ୱ ସ୍ୱୀକାର କରି ରହିବେ। ଜୀବନ ଥିବା ଯାଏଁ, ଜୀବନ ପରେ ମଧ୍ୟ, ଇହ ଲୋକ ପରଲୋକରେ ମଧ୍ୟ ସେ ଦାସତ୍ୱ ହେଇକି ରହିବେ। ସେଥିପାଇଁ ଭକ୍ତି ଭଗବାନ କାହାକୁ ଦିଅନ୍ତି ନାହିଁ, ଆଉ ଅଝଟ କଲେ ଦେବେ। ସେଥିପାଇଁ କୁହାଯାଇଛି, ଭାବକୁ ନିକଟ ହରି, ଅଭାବକୁ ଦୂର। ଅଭାବ ମାନେ ଧନର ଅଭାବ ନାହିଁ, ମନର ଅଭାବ, ଭାବର ଅଭାବ। ଭାବ ଯେଉଁଠି ନାହିଁ ତାକୁ ଅଭାବ କୁହାଯାଏ। ଥିଲେ କ'ଣ ହବ? ଅଭାବୀଟା ମାନେ କ'ଣ? ଭାବ ନାହିଁ ତାର। ଯଦି ଭାବ ଯେଉଁଠି ଅଛି, ଭଗବାନ ସେଇ ପାଖରେ ଅଛନ୍ତି। ଭାବ ଯେଉଁଠି ନାହିଁ, ଭଗବାନ ତାଠୁ ଦୂରରେ।